ହେଲେ ତମର କାଲି କାହିଁ ଏତେ ଜୋରେ ପାଟିତୁଣ୍ଡ ହଉଥିଲା ବା? ହଁ ଟିକେ ଟିକେ ଶୁଣା ଯାଉଥିଲା ଯା। ହେଁ ହେଲେ ନୂଆ ବୋହୁଟା ଏମିତି କଥାବାର୍ତ୍ତା କରୁଛି? ଏ ଭଗବାନ, ଛି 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 ଛି। ତମକୁ ଏମିତି କହିଲା? ଏ ଭଗବାନ, ଛି ଛି। ଯାହାକୁ ସେ ପିଲାଙ୍କର ସଂସ୍କାର ବୋଲି କିଛି ନାହିଁ। ବୋବା ମା କଣ ଶିଖେଇକି ପଠେଇଛନ୍ତି କେଜାଣି? ଲୋ କଥାରେ କହନ୍ତିନି ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲି। ଛି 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 ଛି। ତାକୁ ଶାସନ ଅଭାବ, ଶାସନ ଦରକାର। ତା ଗୋଡ଼ ହାତ ବାନ୍ଧି ପୁରା ଘରେ ପକେଇ ଦିଅ, ପୁରା କବାଟ ଦେଇକି 2 ଦିନ ପକେଇ ଦିଅ। ଖାଇବାକୁ ପିଇବାକୁ ଟୋଟାଲ ଦବନି। ମୋର ଗୋଟେ ବୋହୂ ଏମିତି ହଉଥିଲା, ତାକୁ ଟୋଟାଲ ଗୋଡ଼ ହାତ ବାନ୍ଧି ଘରେ ପୁରେଇ ଦେଲି, 2 ଦିନ ପକେଇଦେଲି, ଖାଇବା ପିଇବା ପୁରା ବନ୍ଦ। ତାପରେ ଠିକ୍ ବାଟକୁ ପଳେଇ ଆସିଲା। ଟୋଟାଲ ଖାଇବା ପିଇବା ଦେନି, ଘର କବାଟ ଦେଇ ବନ୍ଦ କରି